ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମ ଘରେ ଆଜି ପଖାଳ ଖାଇବା ପାଇଁ ସୋରିଷ ଦିଆ ଛୁଇଁ ଆଳୁ ଭଜା ହେବ। ଛୁଇଁକୁ ଆଳୁକୁ କାଟିକି ଭଲ ଭାବରେ ଧୋଇକି ସାଙ୍ଗମାନେ ଲୁଣ ହଳଦୀ ଦେଇକି ସିଝା ହେଇଗଲା। ସିଝା ହେଲା ପରେ ଆଳୁକୁ ଭଜା ହେଇଯାଇଛି। ଏବେ ଛୁଇଁ ତେଲ ଦେଇକି ଭଜା ହେଇଛି, ଦେଖନ୍ତୁ ପୁରା ଭାଜି ହେଇଗଲାଣି। ଏବେ କ'ଣ କରିବା, ଛୁଇଁକୁ କାଢି ଦେଇକି ସେଇ କଢ଼େଇରେ 3 ଚାମଚ ତେଲ ପକାଇକି ସୋରିଷ, ରସୁଣ, କଞ୍ଚାଲଙ୍କା ବଟାକୁ ଦେଇଦେବ। ତାପରେ କ'ଣ କରିବା, 1/2 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ 1/2 ଚାମଚ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ 5 ମିନିଟ୍ କଷିଦେବା। 5 ମିନିଟ୍ କଷିଦେଲା ପରେ ସାଙ୍ଗମାନେ କ'ଣ କରିବା ନା, ଯେଉଁ ଛୁଇଁ ଆଳୁ ଭଜା ହେଇଛି ତାକୁ ଆମେ ପକାଇକି ଭଲ କରି ପୁଣି 5 ମିନିଟ୍ ଭାଜିଦେବା। ଆଉ ଏଇ ସୋରିଷ ଦିଆ ଆଳୁ ଛୁଇଁ ଭଜା ସାଙ୍ଗମାନେ ପଖାଳରେ ଖାଇବା ପାଇଁ, ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଯେହେତୁ ସୋରିଷ କଷା ହେଇଗଲା, ଏବେ ଆଳୁ ଛୁଇଁ ବି ଭଜା ହେଇଯାଇଥିଲା, ପଡ଼ିଗଲା ବେଶୀ ନାହିଁ, 5 ମିନିଟ୍ ଖାଲି ଇଆଡ଼େ ସିଆଡ଼େ କରିଦେଲେ ଆରାମସେ ଭାଜି ହେଇଗଲା। ଦେଖ ବହୁତ ବଢ଼ିଆ ସୁନ୍ଦର ହେଇଛି ସାଙ୍ଗମାନେ। ଏବେ କ'ଣ କରିବା, ଗୋଟେ ଜାଗାରେ କାଢ଼ିକି ଏଇଠି ଆପଣମାନଙ୍କୁ ଦେଖାଉଛି। ହେଇଗଲା ଆମର ସୋରିଷ ଦିଆ ଛୁଇଁ ଆଳୁ ଭଜା। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।